ନମସ୍କାର ମତାନ୍ତର ସହିତ ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ ଆପଣ ଜାଣିଥିବେ ଯେ କିଭଳି ଭାବେ ବାତ୍ୟା ୟେସ୍ ସହିତ ଓଡ଼ିଶା ମୁକାବିଲା କରିଛି। ଅନେକ ସମୟ ଧରି ଲୋକମାନେ ବାତ୍ୟା ସହିତ ଆମର ସମ୍ପର୍କ ରହିଛି, 20 ବର୍ଷ ଧରିକି ଅନେକ ବାତ୍ୟା ଦେଖିଛୁ। ଇଏ ମଧ୍ୟ ଗୋଟେ ବର୍ଷ ଅନ୍ତରାଳରେ 2-2 ବାତ୍ୟା ଫେସ୍ କଲା ଓଡ଼ିଶା। ତା ସହିତ ଏ ବାତ୍ୟା ଯେଉଁ ଭଳି ଭାବରେ ଓଡ଼ିଶାର 4 ଜିଲ୍ଲାରେ କ୍ଷୟକ୍ଷତି ଘଟାଇଛି, ଖାସ କରିକି ଅନେକ ଲୋକ ଏବେ ବି ପାଣି ଘେରରେ ରହିଛନ୍ତି, ଅନେକ ଜାଗାରେ ପାଣି ମାଡ଼ି ବାସିଛି। ଖାସ କରି ଜୁଆର ଯେଉଁଭଳି ଭାବେ ମାଡ଼ି ଆସିଲା, ଅନେକ ଲୋକ ଜୁଆର ମଧ୍ୟରେ ରହିଛନ୍ତି ଏବଂ କଚ୍ଚା ଘରେ ଯେଉଁ ଲୋକମାନେ ଫସି ରହିଛନ୍ତି ତାହାର ଦୃଶ୍ୟ ମଧ୍ୟ ଅର୍ଗସ ମାଧ୍ୟମରେ ଆମର ରିପୋର୍ଟରମାନେ ଦିନ ତମାମ ଆପଣଙ୍କୁ ଦେଖାଉଛନ୍ତି କିଭଳି ଭାବେ ସେଠାରେ ଫସି ରହିଛନ୍ତି। ଷ୍ଟିଲ୍ ବି ସେଠାରେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପହଞ୍ଚି ନାହାନ୍ତି। ବାଲେଶ୍ୱର କଥା କହିବା, ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱରର ନୀଳଗିରି ଖଇରା ଉପଦା ଅଞ୍ଚଳରେ ବନ୍ୟା ପାଣି ପଶି ଆସିଛି। ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ଇନିସିଆଲି ବନ୍ୟା ହୋଇଛି ସେ ପାଣି ପଶି ଯାଇଛି। ଚିତ୍ର ଆପଣ ଦେଖିପାରୁଥିବେ ଯେ ଯେତେବେଳେ ୟସ୍ ଆସି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଇମ୍ପାକ୍ଟ ହୋଇଥିଲା, ଇଏ ତା ପରବର୍ତ୍ତୀ ଚିତ୍ର ଥିଲା ଯେ କିଭଳି ଭାବେ ଜୁଆର ଉଠିଥିଲା ଏବଂ ତାପରେ ପାଣି। ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି ଯେ ସରକାର କହୁଛନ୍ତି ଯେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି ଆପଣ ଦିନ ତମାମ ଦେଖିଥିବେ, ଅନେକ ଲୋକ କିଭଳି ଭାବେ ଫସି ରହିଛନ୍ତି, ତାଙ୍କ ଘରକୁ ପାଣି ପଶି ଯାଇଛି। ଖାସ କରିକି ଏପର୍ଯ୍ୟନ୍ତ ଅନେକ ଗାଁରେ ବିଜୁଳି ଠପ୍ ହୋଇଯାଇଛି, ଖାସ କରି ବିଜୁଳି କମ୍ୟୁନିକେସନ୍ ଯୋଗାଯୋଗ କଥା କୁହାଯାଉଛି, କମ୍ୟୁନିକେସନ୍ କେଉଁଠି ଠିକ୍ ଭାବେ ନାହିଁ। ରିଷ୍ଟୋରେସନ୍ ପ୍ରୋସେସ୍ କେତେ ସମୟ ଲାଗିବ, କ୍ଷୟକ୍ଷତି ଏପର୍ଯ୍ୟନ୍ତ ଆକଳନ କରାଯାଉଛି ପ୍ରଶାସନ ପକ୍ଷରୁ। SRC ପ୍ରେସ୍ ମିଟ୍ କରି କହିଛନ୍ତି 5 ଲକ୍ଷ ଉପରେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି, ତେବେ କେତେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ସେ ସବୁ ତଥ୍ୟ ପରବର୍ତ୍ତୀ ସମୟରେ ଆସିବ କ୍ଷୟକ୍ଷତି ଆକଳନ କରାଯିବା ପରେ। ଅଧିକ ଆଲୋଚନା କରିବା ଆମ ସହିତ କଂଗ୍ରେସ ନେତ୍ରୀ ପ୍ରଜ୍ଞା ମହାନ୍ତି ଯୋଡ଼ି ଯାଇଛନ୍ତି। ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜ୍କୁ। ଯେଉଁଭଳି ଭାବେ ବାତ୍ୟା ସହିତ ଓଡ଼ିଶାର ସମ୍ପର୍କ ରହିଛି ଏବଂ ସବୁ ବର୍ଷ ସେହି ସମାନ ବ୍ୟବସ୍ଥା ସ୍ଥାନାନ୍ତରଣ କରିଦେଲେ, ତାପରେ ପୁଣି ବାତ୍ୟା ଯାହା ଶେଷ ହୋଇଗଲା ଲୋକମାନେ ଫେରି ଆସିଲେ, ବଡ଼ ପ୍ରଶ୍ନ ହେଉଛି ଯେ ଆମେ ସ୍ଥାୟୀ ଭାବେ ଲୋକମାନଙ୍କୁ କେମିତି ତାଙ୍କ ନିଜ ଘରେ ସେ ସୁରକ୍ଷିତ ରହିବେ, ସେ ବ୍ୟବସ୍ଥା କେବେ ଆସିବ, ଯେଉଁଭଳି ଭାବେ ଲୋକମାନଙ୍କୁ ଫେସ୍ କରିବାକୁ ପଡ଼ିବନି ଏଭଳି ସ୍ଥିତି ସହିତ ଯେଉଁଠିକି ସେମାନେ ପ୍ରଶାସନ ଅପେକ୍ଷାରେ ବାତ୍ୟା ସରିଗଲା ପରେ ବି ଅନେଇ ବସିଦେବେ। ନମସ୍କାର, ପ୍ରଥମେ ତ କହିବି, ଦେଖନ୍ତୁ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଭାରି ଭାବବିହଳରେ କହୁଥିଲେ ଯେ 4.5 କୋଟି ଓଡ଼ିଆ ମୋର ପରିବାର, ମୁଁ ସମସ୍ତଙ୍କ ପାଇଁ ରହିଛି, ସମସ୍ତଙ୍କୁ ବ୍ୟବସ୍ଥା କରୁଛି, ଯଦି ବାସ୍ତବରେ ବ୍ୟବସ୍ଥା କରୁଥାନ୍ତେ ଆଜି ବାଲେଶ୍ୱରରେ ଯୋଉଠି ଆମେ ଦେଖୁଛୁ ଚାନ୍ଦିପୁର, ଏବଂ ଆପଣ ଆଜି ଜାଣିଥିବେ କି ନାହିଁ 7.5-8 ସୁଦ୍ଧା ଗୋଟେ ବାଲିଆପାଳରେ ଯୋଉ ଅଛି ଦୀଘା ପାଖାପାଖି ଚୌମୁଖ ଏରିଆ, ସିଏ ଆଜି ପାଣି ଭିତରକୁ ପଶି ଯାଇଥିଲା। ଏପଟେ ଚାନ୍ଦିପୁର ଭିତରେ ଯୋଉ ପାଖପାଖ ଗାଁ ଲୋକମାନେ ଆଜି ପାଣି ଭିତରେ ବୁଡି ରହିଛନ୍ତି। ଏଇ ଯୋଉ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ତା ଭିତରେ କଣ 4.5 କୋଟି ଓଡ଼ିଆଙ୍କ ଭିତରେ କଣ ସେମାନେ ରହୁନାହାନ୍ତି? ଯଦି ବାସ୍ତବରେ ଯଦି ସେ ତାଙ୍କର ମମତା ସ୍ନେହ ରହୁଛି ଓଡ଼ିଆବାସୀଙ୍କ ପାଇଁ, ସେ ଯୋଉ ଭାଷାରେ ବର୍ଣ୍ଣନା କରୁଥିଲେ, ତାହେଲେ ଆଜି ପର୍ଯ୍ୟନ୍ତ ସ୍ଥାନାନ୍ତର କାହିଁକି ହଉଛି? ମୋ ମନ ଭିତରେ ଗୋଟେ ପ୍ରଶ୍ନ ଅଛି, ସ୍ଥାନାନ୍ତର କାହିଁକି ଏବେ ତାଙ୍କ ପାଇଁ କାହିଁକି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରାଯିବ ନାହିଁ? ଆପଣ କହୁଛନ୍ତି ଯେ ଆମେ ବହୁତ ବାତ୍ୟା ଦେଖିଲୁଣି, ବାତ୍ୟାରୁ ଅନୁଭୂତି ନେଲୁଣି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀମାନେ ବହୁତ ଜୋରରେ ଭାଷଣରେ କହୁଛନ୍ତି ଆମେ ବହୁତ ବାତ୍ୟା ଦେଖିଲୁଣି, ଆମେ ବାତ୍ୟାକୁ ସାମ୍ନା କଲୁଣି, ତେଣୁ ଆମ ଭିତରେ ଶକ୍ତି ଆସିଗଲାଣି। ଯଦି ବାସ୍ତବରେ ଶକ୍ତି ଆସିଗଲାଣି ତାହେଲେ ଆପଣ ଦେଖନ୍ତୁ, ତାହେଲେ ଲୋକଙ୍କୁ କାହିଁକି ସ୍ଥାନାନ୍ତରିତ କରୁଛନ୍ତି? ଯଦି ସ୍ଥାନାନ୍ତରିତ କରିଛନ୍ତି ଆଜି ସୁଦ୍ଧା କାହିଁକି ଲୋକମାନେ ତଥାପି ଚାନ୍ଦିପୁରରେ ତଳିଆ ଅଞ୍ଚଳରେ ଲୋକମାନେ ଘର ଭିତରେ ରହିଛନ୍ତି? ତାହେଲେ ସ୍ଥାନାନ୍ତରିତ କୋଉ ବାଟେ ହେଇଛି? ଯୋଉ ଆଶ୍ରୟ ସ୍ଥଳ ଗୁଡିକରେ ରହିଛନ୍ତି ଆଜି ପର୍ଯ୍ୟନ୍ତ କଣ ତାଙ୍କ ପାଖରେ ଠିକ ଭାବରେ ଖାଦ୍ୟ ପହଞ୍ଚି ପାରିଛି? ତାଙ୍କ ପାଖରେ କଣ ପାନୀୟ ଦ୍ରବ୍ୟ ପହଞ୍ଚି ପାରୁଛି? ମାସ୍କ କଣ ପହଞ୍ଚି ପାରିଛି? ମ୍ୟାଡ଼ାମ ମହାନ୍ତି, କିନ୍ତୁ କିନ୍ତୁ ଇଏ ତ SRC ତ ପ୍ରେସ୍ ମିଟ୍ କରି କହିଛନ୍ତି ଯେ ସମସ୍ତଙ୍କୁ 5 ଲକ୍ଷ ଉପରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସବୁ ବ୍ୟବସ୍ଥା କରାଯାଇଛି, 5 IS କୁ ମଧ୍ୟ ବଡ଼ ଦାୟିତ୍ୱ ଦିଆଗଲା, ଜିଲ୍ଲା ପ୍ରଶାସନକୁ ମଧ୍ୟ ବଡ଼ ଦାୟିତ୍ୱ ଦିଆଗଲା, କିନ୍ତୁ ଏଭଳି ଦୃଶ୍ୟ ସାମ୍ନାକୁ ପୁଣି ଥରେ କାହିଁକି ଆସିଲା? ଯଦି ବାସ୍ତବରେ ଦିଆଯାଇଥିଲା ତାହେଲେ ଆପଣଙ୍କ ରିପୋର୍ଟର ଯୋଉ ଗ୍ରାଉଣ୍ଡ ଜିରୋରେ ଯୋଉ ରିପୋର୍ଟିଂ କରୁଥିଲେ ସେଇଥିରୁ ଆପଣ ଆକଳନ ଲଗେଇ ପାରୁନାହାନ୍ତି, ଅନୁମାନ କରିପାରୁନାହାନ୍ତି ଯେ ଲୋକମାନେ ଆଜି ପର୍ଯ୍ୟନ୍ତ ତଳିଆ ଅଞ୍ଚଳରେ ରହିଛନ୍ତି, ଘର ଭିତରେ ବୁଡି ରହିଛନ୍ତି, ତାଙ୍କୁ ଜୁଆର ମାରି ଆସିଛି, ତାଙ୍କ ଘର ଭିତରେ ପାଣି ପଶି ଯାଇଛି। ମୁଁ ଯୋଉ ବାଲିଆପାଲ ଚୌମୁଖ କଥା କହିଲି, କିମ୍ବା ଆପଣ ଯାହାକୁ ବାଲେଶ୍ୱର ଚାନ୍ଦିପୁର ପାଖାପାଖି, ତାହେଲେ ଏମାନଙ୍କ ଘର ଭିତରେ ଯୋଉ ପାଣି ପଶିଛି, ଲୋକମାନେ ଆଜି ବି ଭୟ ଶଙ୍କା ଭିତରେ ଆଶଙ୍କା ଭିତରେ ରହିଛନ୍ତି, ବିଜୁଳି ନାହିଁ, ତାମାନେ ଭଗନ୍ତୁ କୋଉ ଭୟାବହ ପରିସ୍ଥିତି ଭିତରେ ଲୋକ ରହୁଛନ୍ତି। ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ପ୍ରଶ୍ନ, ମୋର 4.5 କୋଟି ଓଡ଼ିଆ କାଲି ସେ ଯୋଉ କହିଲେ ଯେ ମୋ ପରିବାର ତାଙ୍କୁ ସୁରକ୍ଷା ଦବା ଦାୟିତ୍ୱ ମୋର, 21-22 ବର୍ଷର ଶାସନ କାଳ ଭିତରେ 4.5 କୋଟି ଓଡ଼ିଆଙ୍କ ମୁଣ୍ଡରେ ଛାତ ଦେଇପାରିଲେ ନାହିଁ, ତାହେଲେ ସେ କୋଉ ଭାବଳି ଭାବରେ ମୁଖ୍ୟମନ୍ତ୍ରୀ ସ୍ଥାନାନ୍ତର ଯେତେବେଳେ ବାତ୍ୟା ଆସୁଛି ସ୍ଥାନାନ୍ତର, ଏ ପ୍ରଶ୍ନ କାହିଁକି ଆସୁଛି? 22 ବର୍ଷ ଭିତରେ ସେ ତାଙ୍କୁ କଣ ପରମାନେଣ୍ଟ ସଲ୍ୟୁସନ୍ କରିପାରିଲେ ନାହିଁ? ଲୋକଙ୍କ ମୁଣ୍ଡ ତଳେ ଛାତ ଦେଇପାରିଲେ ନାହିଁ? ସେ କହୁଛନ୍ତି କଣ ନା ଆମେ ସବୁ ସମସ୍ୟାର ସମାଧାନ କରିଛୁ,
ଆସନ୍ତୁ, ସମସ୍ତେ ମିଶିକି ଆମେ ସବୁ କାମକୁ ସହଯୋଗ କରିବା। ନିଶ୍ଚିତ ଭାବରେ କହିବି, ଲୋକଙ୍କର ସହଯୋଗ ଏଠି ବେଶୀ ରହିଛି। ଲୋକମାନେ ତାଙ୍କ ମାନସିକତାକୁ ବଦଳେଇକି ଲୋକ ଆୱାର ହେଲେଣି, ଲୋକ ନିଜକୁ ସଜାଗ ରଖୁଛନ୍ତି, କିଭଳି ଭାବରେ ବଞ୍ଚିବେ ନିଜ ପାଇଁ ନିଜେ ପ୍ରଚେଷ୍ଟା କରୁଛନ୍ତି। ଏଠି ଲୋକଙ୍କୁ ଧନ୍ୟବାଦ ଦବା, ଲୋକମାନେ ବାସ୍ତବ କ୍ଷେତ୍ରରେ ତାଙ୍କର ମାନସିକତାକୁ ବଦଳେଇ ଦେଲେଣି। ଏଠି ମୁଖ୍ୟମନ୍ତ୍ରୀଙ୍କର କିଛି କ୍ଷମତା ନାହିଁ, ଏଠି ଲୋକ ଜନସାଧାରଣ ଆୱାର ହେଇକି ନିଜ ମାନସିକତାକୁ ବଦଳେଇକି ସେମାନେ ନିଜକୁ ବଞ୍ଚେଇବାର ଚେଷ୍ଟା କରୁଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ବଞ୍ଚେଇ ନାହାନ୍ତି କି ମନ୍ତ୍ରୀମାନେ ବଞ୍ଚେଇ ନାହାନ୍ତି, ଯୋଉ କଥା କହୁଛନ୍ତି ରିପୋର୍ଟ କହୁଛନ୍ତି। ଆମେ ଲୋକଙ୍କୁ 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରୁ, ଯଦି ସ୍ଥାନାନ୍ତରିତ କରୁଛନ୍ତି ତଳରେ କାହିଁକି ଲୋକ ଚାନ୍ଦିପୁର ଭିତରେ ଆଜି ବି ଫସି ରହିଛନ୍ତି ଲୋକମାନେ, ତାଙ୍କୁ କଣ ସ୍ଥାନାନ୍ତର କରିପାରିଲେ ନାହିଁ? କାରଣ କାଲି ରାତି ସୁଦ୍ଧା ତାଙ୍କୁ ସ୍ଥାନାନ୍ତରିତ କରିବାକୁ ପର୍ଯ୍ୟନ୍ତ ଚାଲିଥାଏ ସ୍ଥାନାନ୍ତରିତ ପ୍ରକ୍ରିୟା। ବାତ୍ୟା ଆସିବାର ସମ୍ଭାବନା, ବହୁତ ଦିନର ପଦଧ୍ୱନି ଶୁଣାଗଲାଣି, ବାତ୍ୟାର ପଦଧ୍ୱନି ଏତେ ଦିନ ପର୍ଯ୍ୟନ୍ତ ଯାଇଥିଲେ କୁଆଡେ? କାଲି ରାତି 9ଟା ପର୍ଯ୍ୟନ୍ତ ବି କହୁଛନ୍ତି ଆମର ସ୍ଥାନାନ୍ତରିତ ଚାଲିଛି। ତାହେଲେ ଇଏ କି ପ୍ରକାର, ଇଏ 21-22 ବର୍ଷର ଶାସନ କାଳର ଇଏ କହୁଛନ୍ତି ଆମେ ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ଆମ ପାଖରେ ସବୁ ଶକ୍ତି ଅଛି, ଇଏ କୋଉ ଶକ୍ତି? ମୁଁ ତ କହିବି ସମ୍ପୂର୍ଣ୍ଣ ଭାବରେ ଫେଲ ମାରୁଛି ଏ ଶକ୍ତି। ଏଠି ଲୋକଙ୍କର ମନୋବଳ, ଲୋକଙ୍କର ଗୋଟେ ଆୱାରନେସ୍, ଲୋକଙ୍କର ଗୋଟେ ମାନସିକତାର ପରିବର୍ତ୍ତନ ପାଇଁ ନେତେବରେ ମ୍ୟାଡମ ମହାନ୍ତି, ଏଇ ଏଇ ଯୋଉ ବାତ୍ୟା ସହିତ ମୁକାବିଲା କରାଗଲା, କିନ୍ତୁ ଆପଣ ନିହାତି ଭାବେ ଦେଖୁଥିବେ ଯେ ଅନେକ ଲୋକ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ, ଆପଣ ନିହାତି ଭାବେ ଅର୍ଗସରେ ଦେଖିଥିବେ ପ୍ରତିକ୍ରିୟା ଲୋକମାନଙ୍କର କିଭଳି ଭାବେ ସେମାନେ କହିଲେ। ପ୍ରଶାସନ କଥା ତ ଛାଡ଼ନ୍ତୁ, କିନ୍ତୁ ଏଥର ବାତ୍ୟା ମୁକାବିଲା ପାଇଁ ଲୋକମାନେ ନିଜ ଆଡୁ ପ୍ରସ୍ତୁତ ଥିଲେ, ନିଜ ଆଡୁ ସେମାନେ ସଚେତନ ଥିଲେ? ନିଶ୍ଚିତ ଭାବେ, ମୁଁ ଆପଣଙ୍କୁ ସେଇ କଥା କହୁଛି, ଲୋକଙ୍କ ମାନସିକତାର ପରିବର୍ତ୍ତନ ଆସିଲାଣି। ଲୋକ ବାତ୍ୟା ସହିତ ଏତେ ଆକ୍ୱାଣ୍ଟେଡ୍ ହେଇଗଲେଣି ଯେ ଲୋକ ଜାଣିଲେନି ବାତ୍ୟା ହେଲେ ପ୍ରଶାସନ ଆମ ପାଖରେ ପହଞ୍ଚି ପାରିବ ନାହିଁ। ଆମକୁ ନିଜକୁ ନିଜେ ଲଢେଇ କରିକି ସଂଗ୍ରାମ କରିକି ବଞ୍ଚିବାର ଅଛି, ତେଣୁ ନିଜକୁ ସଜାଗ କଲେଣି। ଆଗୁଆ ଲୋକ ନିଜେ କେମିତି ବଞ୍ଚିବେ, ସେମାନେ ନିଜେ କେମିତି ନିଜ ଘରଟାକୁ ସଜାଗ ରଖିବେ, ତେଣୁ ନିଜ ଖାଇବା କେମିତି ପହଞ୍ଚିବେ? ନହେଲେ ଆପଣ ଦେଖନ୍ତୁ ଗୋଟେ ବାଲେଶ୍ୱର ଗୋଟେ ଜାଗାରେ ଆପଣ ଦେଖିଥିବେ କରୋନା ଏତେ ଭାବରେ ସଂକ୍ରମିତ ହଉଥିବା ଅବସ୍ଥାରେ, ଯୋଉ ବାତ୍ୟାର ଆଗ ଦିନ ଯୋଉ ପରିମାଣରେ ଲୋକଙ୍କର ଭିଡ ଲାଗି ରହିଥିଲା ବଜାର ଭିତରେ, କାରଣ ଲୋକ ସଜାଗ ଅଛନ୍ତି, ଜାଣିଛନ୍ତି ଆମ ପାଖରେ ଖାଦ୍ୟ ପହଞ୍ଚିବ ନାହିଁ ଏତେ ଶୀଘ୍ର ପ୍ରଶାସନ ତରଫରୁ କିମ୍ବା କୌଣସି ନେତୃତ୍ୱ ସ୍ଥାନୀୟ ତରଫରୁ, ତେଣୁ ନିଜକୁ ନିଜେ ବଞ୍ଚିବା ପାଇଁ ସେମାନେ ଖାଦ୍ୟ ହଉ, ବାସଗୃହ ହଉ, ନିଜ ପିଲା ଛୁଆଙ୍କୁ କେମିତି ବଞ୍ଚେଇବେ, ଏ ପାଇଁ ଲୋକ ନିଜକୁ ନିଜେ ସଜାଗ କରିସାରିଲେଣି, ଆୱାର ହେଲେଣି, ଲୋକଙ୍କ ମାନସିକତା ବଦଳେନି। ଏଠି ପ୍ରଶାସନ ବଦଳେଇନି, ଏଠି ଲୋକ ଲଢେଇ କରୁଛନ୍ତି ନିଜେ ବଞ୍ଚିବା ପାଇଁ, ନିଜକୁ ନିଜେ ସଂଗ୍ରାମ କରୁଛନ୍ତି। ପ୍ରଶାସନ ଖାଲି ଡିଣ୍ଡିମ ପିଟୁଛି ଯେ ଆମେ ସବୁ କରୁଛୁ 22 ବର୍ଷ ଶାସନ କାଳ ଭିତରେ। ମ୍ୟାଡମ ମହାନ୍ତି, ଆପଣ ଯୋଉ କଥା କହୁଛନ୍ତି, ବଡ କଥା କହୁଛନ୍ତି ଯେ ବାତ୍ୟା ମୁକାବିଲାର ଯୋଉ ଅଭିଜ୍ଞତା ରହିଛି ଓଡ଼ିଶାବାସୀଙ୍କ ପାଖରେ ତାହା କାମ ଦେଉଛି, ପ୍ରଶାସନ ଅପେକ୍ଷା ନାହିଁ, ପ୍ରଶାସନ ଆସିବ ନ ଆସିବ ସେ ତ ଅଲଗା କଥା, ବ୍ୟବସ୍ଥା କରାଯାଇଛି, ତା ମଧ୍ୟ ଆମେ ଚିତ୍ର ମାଧ୍ୟମରେ ଆପଣ ବି ଦେଖିଲେ, ପୁରା ରାଜ୍ୟବାସୀ ମଧ୍ୟ ଦେଖିଲେ। କିନ୍ତୁ ବଡ କଥା ହେଉଛି ମ୍ୟାଡମ ଯେ ଲୋକମାନେ ନିଜ ଆଡୁ ପ୍ରସ୍ତୁତ ଥିଲେ, ଆଉ ନିଜେ ମଧ୍ୟ ବାତ୍ୟା ମୁକାବିଲା କରିବା ପାଇଁ ସେମାନେ ପୁରାପୁରି ତୟାର ଥିଲେ, କିନ୍ତୁ ତା ମଧ୍ୟରେ ଅନେକ ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଲୋକ କଚ୍ଚା ଘର ଯେଉଁ କୁହାଯାଉଛି, କଚ୍ଚା ଘର ଥିବାରୁ, ପକ୍କା ଘର ନ ମିଳିଥିବାରୁ ସେମାନେ ଅବ୍ୟବସ୍ଥାର ଶିକାର ହୋଇଛନ୍ତି, ତାଙ୍କ ପାଖରେ ତାଙ୍କ ଘରେ ପାଣି ମାଡ଼ିଯାଇଛି, ଏବଂ ସେମାନେ ଏବେ ବି ଅପେକ୍ଷାରେ ରହିଛନ୍ତି ଯେ ପ୍ରଶାସନ ଆସିବ, ସେମାନଙ୍କୁ ସାହାଯ୍ୟ କରିବ। ଆଉ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯେଉଁ ଯେଉଁ ଗାଁକୁ ଉପକୂଳବର୍ତ୍ତୀ ଗାଁ କଥା କୁହାଯାଉଛି, ବାଲେଶ୍ୱର ଭଦ୍ରକ କଥା କୁହାଯାଉଛି, ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବେ କଚ୍ଚା ଘରର ଦୃଶ୍ୟ, ଇଏ ବାତ୍ୟାରେ ଯେଉଁ ପ୍ରଭାବିତ ହୋଇଛନ୍ତି ଏମାନଙ୍କ କଥା ପ୍ରଶାସନ କେତେବେଳେ ବୁଝୁ? ଆମେ ମଧ୍ୟ କହୁଛୁ ଯେ ଯଦି ଇଏ ଦେଖୁଛନ୍ତି ଦୃଶ୍ୟ, ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି ଯେ ବାତ୍ୟା ଇମ୍ପାକ୍ଟ କିଭଳି ଭାବେ ହେଲା, ଖାସ କରିକି ଯେଉଁ କଚ୍ଚା ଘର ସେମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ପ୍ରଜ୍ଞା ମହାନ୍ତି ଆମ ସହିତ କଂଗ୍ରେସ ନେତ୍ରୀ ଥିଲେ, ବହୁତ ବହୁତ ଧନ୍ୟବାଦ ମ୍ୟାଡମ୍, ଆପଣ ଆଲୋଚନାରେ ସାମିଲ ହୋଇଥିଲେ। ବର୍ତ୍ତମାନ ପାରାଦୀପରେ କିଭଳି ସ୍ଥିତି ଥିଲା, ବାତ୍ୟା ପରବର୍ତ୍ତୀ ସ୍ଥିତି ଥିଲା, କିଭଳି ଭାବେ ସେଠାରେ ପ୍ରଭାବିତ ହୋଇଛନ୍ତି, ଅଧିକ ଅପଡେଟ୍ ଦେଉଛନ୍ତି ମୋର ସହଯୋଗୀ ବିଶ୍ୱଜିତ। ବାତ୍ୟା ଆସିଲେ ସରକାରଙ୍କୁ ଏବଂ ପ୍ରଶାସନକୁ ସ୍ଥାନାନ୍ତର କଥା ଚିନ୍ତା ପଡ଼େ, କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ଯେଉଁ କଚ୍ଚା ଘର ଥିବାରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି, ଏବଂ ଯଦି ସେମାନଙ୍କର ପକ୍କା ଘର ଥାଆନ୍ତା, ଲୋକମାନଙ୍କର ଯଦି ପକ୍କା ଘର ଥାଆନ୍ତା, ସେମାନଙ୍କୁ କୌଣସି ପ୍ରକାର ସ୍ଥାନାନ୍ତରର ଆବଶ୍ୟକତା ରହିନଥାନ୍ତା ଯାହା ଲୋକମାନେ କହୁଛନ୍ତି। ଆଉ ଆମେ ବର୍ତ୍ତମାନ ଅଛୁ ପାରାଦୀପର ଷଣ୍ଢକୁଦ ବସ୍ତିରେ, ଏଠି ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ଏବଂ ଏଇଟା ସବୁଠୁ ହେଉଛି ପାରାଦୀପର ଆମର ଯେଉଁ ବେ ଅଫ୍ ବେଙ୍ଗଲ ତା'ର ମାତ୍ର 100 ମିଟର ଦୂରରେ ଅବସ୍ଥିତ। ବାତ୍ୟା ଆସିଲେ କିମ୍ବା ବନ୍ୟା ଆସିଲେ ଏଠି ସବୁଠୁ ଅଧିକା ଭାଳିଣି ପଡ଼େ, ଲୋକଙ୍କର କେମିତି ରହିବେ, କୁଆଡ଼େ ଯିବେ ଏବଂ କେଉଁଠିକି ଯିବେ। ଆମର ଯେଉଁ ବାତ୍ୟା ୟସ୍ ବର୍ତ୍ତମାନ
ବର୍ତ୍ତମାନ ଶାନ୍ତ ପଡ଼ିଯାଇଛି ସମ୍ପୂର୍ଣ୍ଣ ଭାବେ। ଯଦି ଆମେ ଦେଖିବା ପାରାଦ୍ୱୀପରେ ତାର ପ୍ରଭାବ କିଛି ନାହିଁ, କିନ୍ତୁ ପ୍ରଭାବ ନଥିଲେ ମଧ୍ୟ ଲୋକମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକି ଯାଇଥିଲେ ତାପରେ ନିଜ ଘରକୁ ଆସି ଯେତିକି ଯାହା ତାଙ୍କର ଜରି ପାଲ ହେଉ ଯାହା ଚାଳ ଛପର ଯେଉଁ ଉଡ଼ିଯାଇଛି ସେମାନେ ତାକୁ ସଜାଡ଼ିବାରେ ଲାଗିଛନ୍ତି। କିଛି ବସ୍ତି ବାସିନ୍ଦା ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ପଚାରି ବୁଝିବା କ'ଣ ତାଙ୍କର ଅନୁଭବ ଥିଲା ଏବଂ କ'ଣ ପାଇଁ ଯେଉଁ ପ୍ରଶାସନ ସେମାନଙ୍କ ପ୍ରତି ଗୋଟେ ମାନେ ଅମାନୀୟ ଦେଖାଉଛି ଦୃଷ୍ଟି ଦେଖାଉଛି। ଆମେ ପ୍ରଥମେ କିଛି ଲୋକଙ୍କୁ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ସମ୍ପୂର୍ଣ୍ଣ ତାଙ୍କର ଆଭିମୁଖ୍ୟ କ'ଣ ରହିଛି। ଆପଣଙ୍କ ନାଁ କ'ଣ? ଅକ୍ଷୟ ଦାସ। ଆପଣ କେତେ ବର୍ଷ ହେଲା ଏଠି ରହିଲେ? ମୁଁ ଏଠି 15 ବର୍ଷ ହେଲା ରହୁଛି। ଆପଣଙ୍କର ଆଧାର କାର୍ଡ଼ ଅଛି? ସବୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ରେସନ କାର୍ଡ଼ ସବୁ ମୋର ଏଠି ଅଛି। ଆପଣଙ୍କୁ କ'ଣ ପାଇଁ ମିଳିପାରୁନି ଯେଉଁ ଆମର କୋଠା ଘର କ'ଣ ପାଇଁ ମିଳିପାରୁନି? କୋଠା ଘର ତ ମିଳୁନି ଆଉ ପ୍ରତିବର୍ଷ ବାତ୍ୟା ହେଲାବେଳକୁ ଏଠି ଏଠି ନେଇ ପୁରୁଣି ଆଉ। ବାତ୍ୟା ଏ ବର୍ଷ ବାତ୍ୟାରେ କେଉଁଠି ଆପଣ ରହିଥିଲେ ଯେଉଁ ଗତ ବାତ୍ୟାରେ? ଗତବାତ୍ୟା ସ୍କୁଲ ଘରେ ଆମେ ଥିଲୁ ଆଉ, ଜିନିଷ ଭଇଁକି ନେଇ ଜିନିଷ ଭଇଁକି ଆଣୁଛୁ ନେଉଛୁ ଏହା କରୁଛୁ ଆଉ। କାହାର ମଧ୍ୟ ଦୃଷ୍ଟି ପଡ଼ୁନି ଆପଣ ଏମିତି ରହିଛନ୍ତି ଜରିପାଲ ତଳେ? କାହାରି ପଡ଼ୁନି। ଯାହା ଜଣେ କହୁଥିଲେ, ଜଣେ ବସ୍ତି ବାସିନ୍ଦା କହୁଥିଲେ ଯେ କାହାର ମଧ୍ୟ ଦୃଷ୍ଟି ପଡ଼ୁନି ଆମେ କେମିତି ରହୁଛୁ କ'ଣ ରହୁଛୁ। କେବଳ ଏ ଭାଇ ନୁହଁ, ପ୍ରାୟ 90% ଏ ବସ୍ତିର ଲୋକମାନେ ଚାଳ ଛପର ଏବଂ ଜରିପାଲ ତଳେ ରହୁଛନ୍ତି, ଯାହା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଦୃଶ୍ୟ ଦେଖାଉଥିଲି। ଏବେ ମଧ୍ୟ ଯଦି ସମ୍ଭବ ହେଇପାରିବ ମୁଁ ଦୃଶ୍ୟ ଦେଖାଇବା ପାଇଁ କହିବି, କ୍ୟାମେରାମ୍ୟାନ୍ ବିନାୟକଙ୍କୁ କହିବି, ସେ ଦେଖାଇବେ ସମ୍ପୂର୍ଣ୍ଣ ଦୃଶ୍ୟ। ତା ପୂର୍ବରୁ ଆମେ କିଛି ଲୋକଙ୍କର ଅଛନ୍ତି ଲୋକ, ଆଉ କିଛି ମାଉସୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କେମିତି ଏଠି ଅଛନ୍ତି ଏବଂ କେମିତି ଜୀବନ କାଟୁଛନ୍ତି, ପ୍ରତି ବର୍ଷ ବାତ୍ୟା ଆସୁଛି ତାଙ୍କୁ କେତେ ଭୟ ଲାଗୁଛି ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆପଣ ପ୍ରତିବର୍ଷ ଗୋଟେ ଦୁଇଟା ବାତ୍ୟାକୁ ଫେସ୍ କରୁଛନ୍ତି, କେମିତି ଆପଣ ରହିଛନ୍ତି ଏଠି? ବହୁତ କଷ୍ଟରେ କରି ରହୁଛୁ ଆଉ କ'ଣ କରିବା, ଜରିପାଲ ପକେଇଛୁ, ଚାଳ ଛପର କରୁଛୁ, ହେଲେ କୋଠା ଘର କରି ଆସିବାର ନାହିଁ ଆଉ। ଏଇ ଯେଉଁ ସ୍ଥାନାନ୍ତର ଆପଣଙ୍କୁ ଜିନିଷପତ୍ର ବୁହାଇକୁ ନେଇ ପଡ଼ିଲା, ନେବାକୁ ପଡ଼ିଲା, ପୁଣି ଆଣିବାକୁ ପଡ଼ିଲା, ବହୁତ କଷ୍ଟ ଏବଂ ରହିଛି। ଯଦି ଆପଣଙ୍କୁ ପକ୍କା ଘରଟିଏ ଥାଆନ୍ତା ତାହେଲେ ଏତେ ଅସୁବିଧା ହୋଇନଥାନ୍ତା? ନାହିଁ, ପକ୍କା ଘର ଯଦି ରହିଥାନ୍ତେ ଏତେ କ'ଣ ହଇରାଣ ହେଇଥାନ୍ତା? ଆମେ ଗରିବ ଲୋକ, ପେଟ୍ରୋଲ ଦିନ ଖଟୁଥିଲେ, ଦୁଇ ଦିନ ଆମେ ଖାଉଛୁ ଆଉ ଏମିତିରେ ଦୌଡ଼ାଦୌଡ଼ି। ବାତ୍ୟା ତ ପ୍ରତି ବର୍ଷ ଆସୁଛି, ମାସକୁ ଦୁଇ ମାସକୁ କାଳ ବୈଶାଖୀ କରି ଆସୁଛି, ଆମେ ତ ବହୁତ ହଇରାଣ ହେଉଛୁ ଆଉ ଏନା ସରକାର ଆମ କଥା ବୁଝୁନାହାନ୍ତି। କ'ଣ ଆପଣ ପ୍ରଶାସନ କ'ଣ ନିବେଦନ କରିବେ? ଆମେ କହୁଛୁ ଯେ ଆମକୁ ଗରିବ ଦୁଃଖୀଙ୍କୁ ଆମେ ଟିକେ ସାହାଯ୍ୟ କରନ୍ତୁ, କୋଠା ଘର ଟିକେ ସୁବିଧା, ଯେଉଁ ରାସନ କାର୍ଡ଼ ଆଉ ସବୁ ପ୍ରକାର ସୁବିଧା ଅଛି। ହଁ, ରାସନ କାର୍ଡ଼, ଭୋଟର ଆଧାର କାର୍ଡ଼ ସବୁ ଅଛି। ଯାହା କହୁଥିଲେ ଜଣେ ଏଠିକାର ମାଉସୀ ଯେ ସବୁ ଅଛି, ଆଧାର କାର୍ଡ଼ ଅଛି, ରାସନ କାର୍ଡ଼ ଅଛି ଆଉ ଭୋଟର ଆଇ କାର୍ଡ଼ ମଧ୍ୟ ଅଛି, କିନ୍ତୁ ଏସବୁ ଥବା ସତ୍ତ୍ୱେ ମଧ୍ୟ ତାଙ୍କୁ ଘର ମିଳିପାରୁନି ଯାହା କହୁଥିଲେ ସେ। ଆମେ ଲଗାତାର ଲୋକଙ୍କ ସୁରକ୍ଷା କଥା ଦେଖାଉଥିଲୁ ଏବଂ ଲୋକ ଯେମିତି ପ୍ରତିବର୍ଷ ଯେଉଁ ବାତ୍ୟାରେ ହଇରାଣ ନ ହେବେ ତାର ମଧ୍ୟ ଗୋଟେ ଚିର ସ୍ଥାୟୀ ଏବଂ ସ୍ଥାୟୀ ଗୋଟେ ସମାଧାନ ହେବା ଦରକାର, ଯାହାକି ସେ କହୁଥିଲେ କି କୋଠା ଘର ଖଣ୍ଡିଏ ହେଲେ ଆମେ ଆଉ ଏତେ ଧରପଗଡ଼ ହେବାକୁ ପଡ଼ିବ ନାହିଁ, କେଉଁଠିକି ଯିବାକୁ ପଡ଼ିବ ନାହିଁ, କି ପ୍ରଶାସନକୁ ମଧ୍ୟ ଏତେ ଧରପଗଡ଼ କରିବାକୁ ପଡ଼ିବନି। ଆଉ କିଛି ଅଛନ୍ତି ଆମ ସହିତ ଏଠିକାର ବସ୍ତିର ଲୋକ, କିଭଳି ଭାବେ ଲୋକମାନେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, କିଭଳି ଭାବେ ସେମାନେ ଯେଉଁ ବାତ୍ୟା ପରବର୍ତ୍ତୀ ସମୟରେ ପ୍ରଶାସନ ଅପେକ୍ଷାରେ ଅଛନ୍ତି, ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଇଏ ଥିଲେ ମୋର ସହଯୋଗୀ ଯିଏ ଅଧିକ ଅପଡେଟ୍ ଦେଉଥିଲେ ଯେ ପାରାଦ୍ୱୀପରେ କିଭଳି ଭାବେ ସ୍ଥିତି ରହିଛି। ଆଲୋଚନା ଆଗକୁ ବଢ଼ାଇବା, ବାତ୍ୟାର ସ୍ଥିତି ଆମେ ଆପଣଙ୍କୁ ଦେଖାଇ ଚାଲିବୁ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେଭଳି ଭାବେ ୟସ୍ର ପରବର୍ତ୍ତୀ ସ୍ଥିତି ନେଇକି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ବାତ୍ୟା ମାଡ଼ବା ପରେ ଯେଉଁ 4 ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି ସେଠାରେ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି, କ୍ଷୟକ୍ଷତି ଆକଳନ କରୁଛି ଜିଲ୍ଲା ପ୍ରଶାସନ, ଏବଂ ଯାହା ଚିତ୍ର ଆମେ ମଧ୍ୟ ଦେଖୁଛୁ ଯେ ଅନେକ ଗୁଡ଼ିଏ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଛି, ରାସ୍ତାଘାଟରେ ପାଣି ଜମିଯାଇଛି, ଖାସ କରି ତଳିଆ ଅଞ୍ଚଳରେ ଅଧିକ ପାଣି ଜମିଯାଇଛି, ଯେଉଁଠିକି କିଭଳି ଭାବେ ରିଷ୍ଟୋରେସନ୍ କାର୍ଯ୍ୟ ଚାଲିଛି, କେତେ ସମୟ ଆଉ ଲାଗିବ ପ୍ରଶାସନକୁ ଲୋକମାନଙ୍କୁ ମୁଖ୍ୟ ସ୍ରୋତ ସହିତ ଯୋଡ଼ିବା ପାଇଁ, ରାସ୍ତାଘାଟ ପୁଣି ଥରେ ମରାମତି କରି ବିଜୁଳି ଯେଉଁ ଠପ୍ ହୋଇଯାଇଛି, ଖାସ କରି ମେନ୍ ଫୋକସ୍ ରହିବ ବିଜୁଳି କେମିତି ପହଞ୍ଚା ଯାଇପାରିବ, ଅଧିକ ଅପଡେଟ୍ ନେବା ଭଦ୍ରକରୁ ରୋଶନ ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ରୋଶନ, ଯଦି ଦେଖିବା ବାତ୍ୟା ୟସ୍ ପରେ ଅଧିକ ପ୍ରଭାବିତ ହୋଇଛି ଭଦ୍ରକର ଅନେକ ତଳିଆ ଅଞ୍ଚଳ, ଖାସ କରିକି ବିଦ୍ୟୁତ୍ ସେବା ଗୋଟେ ପ୍ରକାର ବ୍ୟାଘାତ ହୋଇଛି, ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ସେଠାରେ ସ୍ଥିତି କିଭଳି ରହିଛି, ରିଷ୍ଟୋରେସନ୍ କାର୍ଯ୍ୟ ପ୍ରଶାସନ ପକ୍ଷରୁ ଆରମ୍ଭ ହେଲାଣି କି ରୋଶନ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ସୂଚନା ଦେବାକୁ ଚାହିଁବି, ଭଦ୍ରକର ବିଶେଷ ଭାବରେ ଧାମରା ନିକଟବର୍ତ୍ତୀ ଅଞ୍ଚଳ, ଧାମରା ଏବଂ ଚାନ୍ଦବାଲି ଏହି ଅଞ୍ଚଳ ବିଶେଷ ଭାବରେ ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହେଇଛି। କାରଣ ଆପଣ ଜାଣିଥିବେ ଯେ ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ହିଁ ମାଡ଼ ହେଇଛି ବାତ୍ୟା ୟସ୍, ଏବଂ ଜୁଆର ମଧ୍ୟ ଧାମରାରେ ଖୁବ୍ ଉଚ୍ଚରେ ଉଠିଥିଲା। ଏବଂ ଯେହେତୁ ଧାମରାରେ ବନ୍ଦର ଅଛି, ପାଣି ପାଖାପାଖି ଆମେ ଯାହା ଦେଖୁଥିଲୁ, ଚିତ୍ର ମଧ୍ୟ ଦେଖୁଥିଲୁ ଯେ ଯେଉଁ ଜୁଆରର ପାଣି ଆସୁଥିଲା ତାହା ପାଖାପାଖି ଜଳ ଜନବସତି ଆଡ଼କୁ ଜମି ଜମା ଆଡ଼କୁ ମାଡ଼ି ଆସୁଥିଲା। ସେଭଳି ଭାବରେ ଆମେ ଯଦି ଦେଖିବା, ମୁଁ ବର୍ତ୍ତମାନ ଭଦ୍ରକ ଟାଉନରେ ଅଛି, ଏଠି ମଧ୍ୟ ପାଖାପାଖି 90% ଅଧିକ ଜାଗାରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ଫେରିପାରି ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ଟାର୍ଗେଟ ଦିଆଯାଇଥିଲା ଯେ ଅତିରୁ ଅତି ଶୀଘ୍ର ଫୋକସରେ ରହିବ, କିଭଳି ଭାବରେ ଶକ୍ତି ସଂଯୋଗ କରାଯିବ ଏବଂ କିଭଳି ଭାବରେ ବିଦ୍ୟୁତ ରିଷ୍ଟୋରେସନକୁ ଶୀଘ୍ର କରାଯିବ, ତାହା ବର୍ତ୍ତମାନ ସୁଦ୍ଧା ହୋଇପାରୁନାହିଁ। ଏବଂ ନିଶ୍ଚିତ ଭାବରେ ଯେହେତୁ ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ, ମୁଁ ଯେତେବେଳେ ସୋରରୁ ଭଦ୍ରକ ଅଭିମୁଖେ ଆସୁଥିଲି, ସେ ସମୟରେ ମଧ୍ୟ ଦେଖିଛି ଯେଉଁ ସବୁ ରାସ୍ତା କଡ଼ରେ ଯେଉଁ ସବୁ ବିଦ୍ୟୁତ ଖୁଣ୍ଟ ଗୁଡିକ ଅଛି, ସେସବୁ ନଇ ପଡିଛି ଅଧିକାଂଶ ସ୍ଥାନରେ। ତେଣୁ ସେଗୁଡିକୁ ପ୍ରଥମେ ରିଷ୍ଟୋର କରିବା ଏବଂ ତାପରେ ଯାଇ ବିଦ୍ୟୁତ ଲାଇନ କନେକ୍ସନ କରାଯିବା, ସେଗୁଡିକ ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ ହେବ ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ। ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ ବାଲେଶ୍ୱର ଏବଂ ଭଦ୍ରକ ଦୁଇଟି ଜିଲ୍ଲାର ଆମେ ଯଦି ଦେଖିବା, ବିଶେଷରୁ ବିଶେଷ କ୍ଷୟକ୍ଷତି ହେଇଛି ଏବଂ ବିଶେଷ କରି ଏ ଯୋଉ ଗଛ ଗୁଡିକ ରାସ୍ତାରେ ନଇ ପଡିଛି ଏବଂ ଗଛ ଗୁଡିକ ବିଭିନ୍ନ ବିଦ୍ୟୁତ ତାର ଛିଣ୍ଡେଇ ଦେଇଛି ଏବଂ ଯୋଉ ବିଦ୍ୟୁତ ଖୁଣ୍ଟି ଗୁଡିକ ମଧ୍ୟ ଉପୁଡି ପଡିଛି, ଏଗୁଡିକୁ ଗଛ କାଟିବା, ତାପରେ ଖୁଣ୍ଟି ଗୁଡିକୁ ପୋତିବା ଏବଂ ତାପରେ ତାର ସଂଯୋଗ କରି ତା ଦେହରେ ବିଦ୍ୟୁତ ସଂଯୋଗ କରିବା, ଏଗୁଡିକ କିଛି ଦିନ ଲାଗିପାରେ, 2-3 ଦିନ ମଧ୍ୟ ସମୟ ଲାଗିପାରେ। କାରଣ ଆମେ ଫନି ସମୟରେ ମଧ୍ୟ ଦେଖିଛୁ ଭୁବନେଶ୍ୱରର କିଛି ଅଞ୍ଚଳରେ ପାଖାପାଖି 10 ଦିନ ଲାଗିଯାଇଥିଲା ବିଦ୍ୟୁତ ରିଷ୍ଟୋରେସନ ହେବା ପାଇଁ। ତେଣୁ ଏଭଳି କୋଭିଡ ସମୟରେ ଯେତେବେଳେ ଫୋକସରେ ରହିଛି ଯେ ବିଦ୍ୟୁତ ସଂଯୋଗ କଟି ଯାଇଥିଲେ ମଧ୍ୟ କିଭଳି ଭାବରେ ମେଡିକାଲ ଗୁଡିକରେ 3-4 ଦିନ ପର୍ଯ୍ୟନ୍ତ ଜେନେରେଟରର ବ୍ୟବସ୍ଥା ରହିବ ଏବଂ ବିଦ୍ୟୁତ ସଂଯୋଗୀକରଣ ରହିବ, ଏଭଳି ସ୍ଥିତିରେ ଅନ୍ୟ ଅଞ୍ଚଳ ଗୁଡିକୁ କିଭଳି ରୋଶନ ଏଇ ଯୋଉ ମେଡିକାଲ କଥା କହିଲେ ଯେ ଆମେ ଯଦି ଦେଖିବା ଭଦ୍ରକ କଥା, ଆପଣ ଯେଉଁଠି ଅଛନ୍ତି ଆପଣ ନିଜେ ମଧ୍ୟ ଦିନ ତମାମ ଗତକାଲିଠୁ ସେଠାରେ ରିପୋର୍ଟିଂ କରୁଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମକୁ ପହଞ୍ଚାଇଛନ୍ତି, ବାତ୍ୟା ରିଲେଟେଡ୍ ଅନେକ ତଳିଆ ଅଞ୍ଚଳର ଦୃଶ୍ୟ ମଧ୍ୟ ଦେଖିଛନ୍ତି ରୋଶନ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେହେତୁ ବାତ୍ୟା ଇମ୍ପାକ୍ଟ ହେଇଛି, ପ୍ରଭାବିତ ହୋଇଥିବ ମେଡିକାଲ ସେବା, ତାକୁ କିଭଳି ଭାବେ ସ୍ୱାଭାବିକ କରିବା ପାଇଁ କି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସେମିତି କିଛି ବଡ଼ ପଦକ୍ଷେପ ନିଆଗଲାଣି କି ରୋଶନ? ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦିନବେଳା ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ବାତ୍ୟାର ପବନ ଯେତେବେଳେ ଥମିଥିଲା, ତାପରେ ପରେ ଯୋଉ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ସବୁ ନିୟୋଜିତ ହେଇଛନ୍ତି ସେମାନେ ବାହାରି ପଡିଥିଲେ ଏବଂ ତାଙ୍କ ପାଇଁ ସ୍ପେଶାଲ ରୁଟ୍ ଚାର୍ଟ ତିଆରି ହେଇଥିଲା। ଖବର ଯେଉଁ ଅଞ୍ଚଳରୁ ଆସୁଥିଲା ଯେ ଯେଉଁଠି ଗଛ ପଡିଛି ସେ ଅଞ୍ଚଳରେ ଟିମ୍ ଯାଉଥିଲା ଏବଂ ଗଛ ଗୁଡିକୁ କାଟି ପ୍ରଥମେ ସାଇଜ୍ କରୁଥିଲା। ବାତ୍ୟା ବନ୍ୟା ସମୟରେ ଆମେ ଦେଖିଥାଉ ଯେ ଏମାନଙ୍କର ପ୍ରମୁଖ କର୍ତ୍ତବ୍ୟ ରହିଥାଏ, କାରଣ ରୋଡକୁ କ୍ଲିୟରେନ୍ସ କରିବା ଏବଂ ଯେଉଁ ତାର ଗୁଡିକ ଛିଣ୍ଡି ଯାଇଥାଏ ଗଛ ପଡି ରହିବା ଦ୍ୱାରା, ଗଛକୁ ହଟାଇବା ପରେ ହିଁ ବିଦ୍ୟୁତ ଖୁଣ୍ଟ ପୋତାଇ ପାରିବ ଏବଂ ସେ ତାରକୁ ପୁଣି ଥରେ ପୁନଃ ସଂଯୋଗୀକରଣ କରାଯାଇପାରିବ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସରକାରଙ୍କର ଫୋକସ ରହିଥିଲା ଯେ କିଭଳି ଭାବରେ ଶୀଘ୍ର ରିଷ୍ଟୋରେସନ କରାଯିବ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ଷା ବର୍ତ୍ତମାନ ନାହିଁ, ପବନ ମଧ୍ୟ ଥମି ଯାଇଛି, ସନ୍ଧ୍ୟା ସୁଦ୍ଧା ପାଖାପାଖି କିଛି କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇଥିଲା, କିନ୍ତୁ ବର୍ତ୍ତମାନ ଆଉ ବର୍ଷା ନାହିଁ ଏବଂ ନିଶ୍ଚିତ ଭାବରେ ଏ ଯୋଉ ପବନର ବେଗ କମିଯିବା, ଯେତିକି ଏକ୍ସପେକ୍ଟେସନ ରହିଥିଲା ଆଇଏମ୍ଡିର ସେତିକି ବେଗ ନ ହବା, ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ବାତ୍ୟା ଦୁର୍ବଳ ହେଇଯାଇଥିଲା, ପବନର ବେଗ କମିଯାଇଥିଲା ଏବଂ ସରକାରଙ୍କର ଯୋଉ ଫୋକସ ରହିଛି ରିଷ୍ଟୋରେସନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ତାହା ନିଶ୍ଚିତ ଭାବରେ ଯଦି ଠିକ ଭାବରେ ହୁଏ, ଆଶା କରିବା ଯେ ଯେଉଁ ବିଦ୍ୟୁତ ସଂଯୋଗୀକରଣ କଟିଯାଇଛି କିମ୍ବା ଗଛ ଗୁଡିକ ରାସ୍ତାରେ ପଡି ରହିବା ଦେବା, ଯୋଉଭଳି ଭାବରେ ରାସ୍ତା ସଂଯୋଗୀକରଣ ହୋଇପାରୁ ନାହିଁ ଏବଂ କମ୍ୟୁନିକେସନ ଗ୍ୟାପ୍ ହେଇଯାଇଛି, ସେଗୁଡିକ ନିଶ୍ଚିତ ଭାବରେ ଶୀଘ୍ର ଲୋକଙ୍କ ପାଇଁ କାର୍ଯ୍ୟପଯୋଗୀ ହେଇପାରିବ। ଅନ୍ୟପଟେ ଆମେ ଦେଖୁଛୁ ଆଜି ଅଧିକାଂଶ ସ୍ଥାନରେ ଯେହେତୁ ଜଳପତନ ବଢି ଯାଇଥିଲା, କିଛି କିଛି ସ୍ଥାନରେ ଲୋକ ରାସ୍ତାଘାଟି ଘାଇ ତିଆରି କରୁଥିଲେ, ଯଦି ଏଭଳି ସ୍ଥିତି ଉପୁଜିବ ନିଶ୍ଚିତ ଭାବରେ ଆହୁରି ବିପଦ ସୃଷ୍ଟିକରଣ କାରଣ। କାରଣ ଯଦି ରାସ୍ତା କାଟି ଘାଇ ସୃଷ୍ଟି କରାଯାଏ ତେବେ ଜଳ ସିନା କଟିଯିବ କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ନିହାତି ଭାବରେ ସଞ୍ଜୟ, ଆପଣ କହୁଥିଲେ ଯେ ଯୋଗାଯୋଗ ନିହାତି ଭାବେ ଜରୁରୀ, କମ୍ୟୁନିକେସନ କେମିତି ରିଷ୍ଟୋର କରାଯାଇପାରିବ ତା ଉପରେ ଅଧିକ ଫୋକସ ରହିବ। ରୋଶନ, ଯଦି ଆମେ କହିବା ଆପଣ ଭଦ୍ରକରେ ଦିନ ତମାମ ରିପୋର୍ଟିଂ କରିଛନ୍ତି, ସେଠାରେ ବିଭିନ୍ନ ଅଞ୍ଚଳର ଦୃଶ୍ୟ ମଧ୍ୟ ଦେଖାଇଛନ୍ତି, ଆପଣଙ୍କ କ୍ୟାମେରାରେ କହିଦେଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସବୁଠାରୁ ବଡ଼ କଥା ହେଲା ଏ ପର୍ଯ୍ୟନ୍ତ ଆପଣଙ୍କର ଡାଟା ହିସାବରେ ଯେ ଆପଣ ଆନାଲିସିସ୍ କରୁଥିବେ, ଭଦ୍ରକର କେତେ ଅଞ୍ଚଳ ପାଖାପାଖି କେତେ ପ୍ରତିଶତ ଅଞ୍ଚଳ ୟସ୍ର ମାଡ଼ରେ ପ୍ରଭାବିତ ହେଇଥିବ ଜଣାପଡ଼ୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିକାଶ, ଭଦ୍ରକ ସହରର ତ ସେମିତି କିଛି ବିଶେଷ କ୍ଷୟକ୍ଷତି ହେଇନାହିଁ, କିନ୍ତୁ ସମୁଦ୍ର ଉପକୂଳିଆ ଅଞ୍ଚଳ ଯେଉଁଗୁଡା ରହିଛି, ବିଶେଷ କରି ଯେଉଁ ବାସୁଦେବପୁର ଅଞ୍ଚଳ କୁହାଯାଉଥିଲା, ଯେଉଁ ବାସୁଦେବପୁରରୁ ବାଲେଶ୍ୱର ମହାନଗା ଭିତରେ ବାତ୍ୟା ୟସ୍ଟି ଟଚ୍ କରିଛି ବୋଲି କୁହାଯାଉଥିଲା ସେ ଅଞ୍ଚଳ, ଏବଂ ତା ସହିତ ଯେଉଁ କୁହାଯାଉଛି ଯେ ମୁଖ୍ୟତଃ ଧାମରା ଏବଂ ଚାନ୍ଦବାଲି ଏଇ ଦୁଇଟି ଅଞ୍ଚଳରେ ବିଶେଷ କରି ବାତ୍ୟା ୟସ୍ ଅଧିକ କ୍ଷୟକ୍ଷତି ରହିଛି, କିଛି ଘର ମଧ୍ୟ ଭାଙ୍ଗି ଯାଇଥିବାର ଖବର ଆସୁଛି, ଏବଂ ବିଶେଷ କରି ଗଛ ଗୁଡିକ ଉପୁଡି ପଡିଛି, ଆଜବେଷ୍ଟସ୍ ଘର ଗୁଡିକ ଏବଂ କଚ୍ଚା ଘର ଯେଗୁଡିକ ରହିଛି ଅଧିକ କ୍ଷୟକ୍ଷତି ହେଇଛି। କିନ୍ତୁ ମେଜର ପଏଣ୍ଟରେ ଆମେ ଯଦି ଦେଖିବା ଧାମରା ଅଞ୍ଚଳ, ଚାନ୍ଦବାଲି ଅଞ୍ଚଳ ଏବଂ ଯୋଉ ବାସୁଦେବପୁର କିଛି ଅଞ୍ଚଳ କୁହାଯାଉଛି, ଏଗୁଡିକ ବିଶେଷ ଭାବରେ ଅଧିକରୁ ଅଧିକ କ୍ଷୟକ୍ଷତି ହେଇଛି। ନେତା ରୋଶନ ଜୀ, ଆପଣ ଅପଡେଟ୍ ଦେଉଥିଲେ ଯେ ଅଧିକ କ୍ଷୟକ୍ଷତି ହୋଇଛି। ଇଏ ଥିଲେ ମୋର ସହଯୋଗୀ ରୋଶନ ଜୀ, ଅପଡେଟ୍ ଦେଉଥିଲେ ଯେ କିଭଳି ଭାବେ ଭଦ୍ରକ ଧାମରାରେ ବାତ୍ୟା ୟସ୍ ମାଡ଼ ହେବା ପରେ ପରବର୍ତ୍ତୀ ସ୍ଥିତି ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ କିଭଳି ଫୋକସ୍ କରାଯାଉଛି, ଯେ ରିଷ୍ଟୋରେସନ୍ ପ୍ରୋସେସ୍ କେମିତି ଠିକ୍ ଭାବେ ଯିବ, ଲୋକମାନେ କେମିତି ଭାବେ ଯୋଗାଯୋଗ ଏବଂ ମୁଖ୍ୟ ସ୍ରୋତ ସହିତ ଯୋଡ଼ି ହୋଇପାରିବେ, ସେ ନେଇକି ରୋଶନ କହୁଛି। ରୋଶନ, ମୁଁ ଶେଷ ରିଆକ୍ସନ୍ ଆପଣଙ୍କଠୁ ନେବାକୁ ଚାହିଁବି। ରୋଶନଙ୍କ ସହିତ ଯୋଗାଯୋଗ ହୋଇପାରୁନି, ଆମ ସହିତ ବିଜେପି ନେତା ଠାକୁର ରଞ୍ଜିତ ଦାସ ଅଛନ୍ତି। ସୁତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଯାହା ଆପଣ ଦେଖିଥିବେ ନିହାତି ଦିନ ତମାମ ଆମେ ଚିତ୍ର ଦେଖାଉଛୁ ଯେ କେତେ ଅବ୍ୟବସ୍ଥା ରହିଛି, ଲୋକମାନେ ଠିକ୍ ଭାବେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ପାରିଲେନି, ସ୍ଥାନାନ୍ତରଣ ନେଇକି SRC ଗୋଟେ ପ୍ରକାର ସୂଚନା ଦେଉଛନ୍ତି, ଏପଟେ ଲୋକମାନେ ଆଉ ଗ୍ରାଉଣ୍ଡ ରିଆଲିଟି ଟିକେ ଡିଫରେଣ୍ଟ ଆସୁଛି, କ'ଣ ରଖିବେ ରିଆକ୍ସନ? ଦେଖନ୍ତୁ, ମୁଁ ତ ପ୍ରଥମତଃ ଧନ୍ୟବାଦ ଦେବି ମହାପ୍ରଭୁ ଜଗନ୍ନାଥଙ୍କୁ, ଯେ ଯେଉଁଭଳି ଭାବରେ ଆମେ ଭାବିଥିଲୁ ତାହା ହେଲାନି, ସମସ୍ତଙ୍କୁ ଆଶ୍ୱସ୍ତି ଦେଲା ଏବଂ ବହୁତ କମ ମୃତ୍ୟୁ ସଂଖ୍ୟା ହେଲା, 2 ଜଣ ତଥାପି ମଲେ, କିନ୍ତୁ ତାପରେ ବି ଲୋକଙ୍କର ଲୋକଙ୍କୁ ଉଠେଇବା, ଲୋକଙ୍କୁ ଏଭାକୁଏସନ୍ କରିବା, ଲୋକଙ୍କ ପାଖରେ ଖାଦ୍ୟ ପର୍ଯ୍ୟାପ୍ତ ପଡ଼ିଆ ରଖିବା, ତାପରେ ପାଣି ବ୍ୟବସ୍ଥା କରିବା, ଏସବୁରେ ସରକାର ଯେଉଁଭଳି ଭାବେ ମୁଖ୍ୟ ଶାସନ ସଚିବ SRC ଯେଉଁଭଳି ଭାବେ କହିଥିଲେ, ଯେଉଁଭଳି ଭାବେ ପ୍ରସ୍ତୁତିର ବାଜା ବଜେଇଥିଲେ, ନିଜ ପିଠି ମାନେ ପ୍ରସ୍ତୁତିର ନିଜ ପିଠି ଥାପୁଡ଼ିଥିଲେ, କିନ୍ତୁ ବାସ୍ତବରେ ସେଇଟା ଦେଖା ହେଲାନି। କିନ୍ତୁ ତାପରେ ବି ମୁଁ ଲୋକଙ୍କୁ ଧନ୍ୟବାଦ ଦେବି ଯେ ଲୋକ ସ୍ୱପୃତ ଭାବେ ଏ ବାତ୍ୟାକୁ ଗୋଟେ ନିଜ ନିଜର ଦାୟିତ୍ୱ ହିସାବରେ ଲୋକମାନେ, ଓଡ଼ିଶାର ଜନସାଧାରଣ ମାନେ, ଉପକୂଳର ଜନସାଧାରଣ ମାନେ ତାକୁ ଗ୍ରହଣ କରିକି କିନ୍ତୁ ସୁରକ୍ଷା ଦେଇ ଗଲେ। କିନ୍ତୁ ଯୋଉ ଯୋଉ ପ୍ରସ୍ତୁତି ମୁଖ୍ୟମନ୍ତ୍ରୀ SRC କହିଥିଲେ, ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ, ସେଇଟା କିନ୍ତୁ ପରିଲିଖିତ ହେଲାନି। କୋଉ ପଞ୍ଚାୟତରେ ଗୋଟେ ଗୋଟେ ଜାଗାରେ ଖାଇବାକୁ ହେଇଛି, କୋଉ ପଞ୍ଚାୟତରେ ବିଲକୁଲ ହେଇନି, କୋଉ ଜାଗାରେ ଫୋନ୍ କଲେ ଗଛ କାଟିବାକୁ ବର୍ତ୍ତମାନ ସୁଦ୍ଧା ବି ଆସୁନାହାନ୍ତି, କୋଉ ଜାଗାରେ ପେସେଣ୍ଟକୁ ନେବା ପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଯୋଉ ଓଡ୍ରାଫ ଟିମ୍ ଅଛନ୍ତି ସେ ଓଡ୍ରାଫ ଟିମ୍ ଗଛ ଫୋନ୍ ରିସିଭ୍ କରୁନାହାନ୍ତି, କିନ୍ତୁ ଅନେକ ବିଷୟ ଅଛି ଯୋଉଟା କି ପାଣି ପଶିଲାଣି, ପାଣିର ସୂଚନା ନଥିଲା ଆଗରୁ, ଅନେକ ଗାଁରେ ପାଣି ପଶିଗଲାଣି, ଏବେ ଲାଇନ ବି ନାହିଁ, ପାଣି ପଶିଲାଣି, ସାପ ଅନ୍ୟାନ୍ୟର ଭୟ ବି ଅଛି, ପଶୁ ଜନ୍ତୁ କିଛି କହି ହଉନି, କିନ୍ତୁ ଯୋଉ ଆକଳନ କରାହଉଥିଲା, ଯୋଉ ଗଡିଆ ଥିଲା, ଗଡିଆ ଭିତରେ ଲୋକ ମାନେ ମାଛ ଛାଡିଥିଲେ, ତା ପୂର୍ବ ସୂଚନା ଥିଲେ, ଗଡିଆରୁ ଜାଲ ଫାଲ ପକେଇକି ମାଛ ରଖିପାରିଥାନ୍ତେ, ନିଜର ବାର୍ଷିକ ଯୋଉ ଇନକମଟା ସେ ବି ପଳେଇ ପାଣିରେ ଭାସିଗଲାଣି। ଠାକୁର ରଞ୍ଜିତ ଦାସ, ଆପଣ ଯୋଉ ପଏଣ୍ଟ ଉଠାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ନିହାତି ଭାବେ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବା ଦରକାର, କାରଣ ଅନେକ ବର୍ଷ ଧରି ବାତ୍ୟା ସହିତ ଆମେ ମୁକାବିଲା କରୁଛୁ ଏବଂ ଲୋକମାନେ ଯଦି ପ୍ରତିବର୍ଷ ଏମିତି ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଥିବ ଏବଂ ତାଙ୍କୁ ସଠିକ୍ ଭାବେ ପକ୍କା ଘର ଦିଆ ନଯିବ, ସେ ଏମିତି କଚ୍ଚା ଘରେ ରହିଥିବେ, ତେବେ ପରବର୍ତ୍ତୀ ବାକି ବାତ୍ୟାର ମୁକାବିଲା କେମିତି କରିବା? ବହୁତ ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ, ବିଜେପି ନେତା, ଯିଏ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ଦର୍ଶକ ବନ୍ଧୁ, ବାତ୍ୟା ନେଇକି ତମାମ ଆମେ ଅପଡେଟ୍ ଆପଣଙ୍କୁ ଦେଉଥିଲୁ, ବାତ୍ୟା ପରବର୍ତ୍ତୀ ସ୍ଥିତି କିଭଳି ରହିଛି ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ, ଯେ ଯେଉଁ ବାତ୍ୟାରେ ବିଚ୍ଛିନ୍ନ ହୋଇଯାଇଛନ୍ତି ଯେଉଁ ଗାଁ, ଯେଉଁ ତଳିଆ ଅଞ୍ଚଳରେ ପ୍ରଭାବ ପକେଇଛି, ସେ ସବୁ ଜାଗାରେ କେମିତି ବିଦ୍ୟୁତ ରିଷ୍ଟୋରେସନ୍ କାର୍ଯ୍ୟ ଆଗକୁ ଯିବ, କେମିତି ରାସ୍ତା ମରାମତି ହେବ, ତାହା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। ଆଲୋଚନାରେ ବର୍ତ୍ତମାନ ପାଇଁ ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ, ନମସ୍କାର।